ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯାହାର ନାଁ ହେଲା ଚିକେନ୍ ଟିକା ମସଲା। ଚିକେନ୍ ଟିକା ମସଲା ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ସ୍ପେଶିଆଲି ରୁଟି ଆଉ ନାନ୍ ସାଙ୍ଗରେ ୟାକୁ ଖିଆଯାଏ। ତ ଚାଲନ୍ତୁ, ଆଜି ଆମେ ଘରେ ପ୍ରସ୍ତୁତ କରିବା ଚିକେନ୍ ଟିକା ମସଲା, ଯେଉଁଟାର ପ୍ରୋସେସ୍ ଏକଦମ ସିମ୍ପଲ ଆଉ ବହୁତ ସହଜ ଭାବରେ ଆପଣ ଘରେ ତାୱାରେ ବନେଇ ପାରିବେ ଚିକେନ୍ ଟିକା ମସଲା। ତାହେଲେ ମାର୍କେଟରୁ କାହିଁକି କିଣିବେ, ଘରେ ଆଜି ହିଁ ବନେଇବେ ନା? ନିଶ୍ଚୟ ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଚିକେନ୍ ଟିକା ମସଲା ବନେଇବା ପାଇଁ ପ୍ରଥମେ ଆମେ ଚିକେନ୍ ଟିକା ବନେଇବା, ତାପରେ ଆମେ ତା'ର ଗ୍ରେଭି ବନେଇବା। ମୁଁ ଏଠି ନେଇଛି 250 ଗ୍ରାମ ଚିକେନ୍ ହାଡ଼ ସହିତ, ଆପଣ ବିନା ହାଡ଼ରେ ବି ନେଇପାରିବେ। ଚିକେନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଏଥିରେ ଆମେ ପକେଇବା 1/4 ଟିସ୍ପୁନ୍ ଜିରା ପାଉଡ଼ର, ମାନେ ଗୋଟେ ଚାମଚର ଚାରି ଭାଗରୁ ଗୋଟେ ଭାଗ। ଧନିଆ ପାଉଡ଼ର ଆମେ ପକେଇଲେ 1/4 ଟିସ୍ପୁନ୍, ହଳଦୀ ପାଉଡ଼ର 1/4 ଟିସ୍ପୁନ୍, ଗରମ ମସଲା 1/4 ଟିସ୍ପୁନ୍, ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ପକେଇ ପାରିବେ। ଟିକା ପାଇଁ ମୁଁ ଏଥିରେ ଅଧ ଚାମଚ ପକାଉଛି, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବେଶୀ ରାଗ ହେବନି, କଲର୍ ଆସିବ। ଲୁଣ ଆମେ 1/4 ଟିସ୍ପୁନ୍ ପକେଇଲେ, ଅଦା ଆଉ ରସୁଣର ପେଷ୍ଟ ଆମେ ପକେଇଲେ 1/4 ଟିସ୍ପୁନ୍, ଆଉ ଦହି ପକାଉଛି 2 ଚାମଚ। ଭଲ ଭାବରେ ଗୋଳେଇ ନେବା, ଆପଣ ହାତରେ ବି ଗୋଳେଇ ପାରିବେ, ଚାମଚରେ ବି ଗୋଳେଇ ପାରିବେ। ଭଲ ଭାବରେ ଗୋଳେଇ ନେବା, ବହୁତ ବଢ଼ିଆ ଭାବରେ ଚିକେନ୍ଟା ଗୋଳେଇ ହୋଇଗଲାଣି ମସଲା ସାଙ୍ଗରେ। ୟାକୁ ଆହୁରି ଟେଷ୍ଟି କରିବା ପାଇଁ ଏଥିରେ ଆମେ ଟିକିଏ ଲେମ୍ବୁ ଚିପୁଡ଼ି ନେବା, ଆଉ ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ ତାହେଲେ ଚାଟ୍ ମସଲା ବି ପକେଇ ପାରିବେ, ମଞ୍ଜି କାଢ଼ି ନେବା। ଭଲ ଭାବରେ ଗୋଳେଇ ନେବା, ଆମର ଚିକେନ୍ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହୋଇଗଲାଣି। ଆଉ ୟାକୁ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଆପଣ ଫ୍ରିଜ୍ରେ ବି ରଖିପାରିବେ, ଗୋଟେ ଦିନ ରଖିଦିଅନ୍ତୁ, ତାପରେ ଆପଣ ବନାନ୍ତୁ, ନହେଲେ ଗୋଟେ ଘଣ୍ଟା ରଖିନିଅନ୍ତୁ, 15 ମିନିଟ୍ ରଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଯେମିତି ମୋ ପାଖରେ ବର୍ତ୍ତମାନ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଟିକା ବନେଇବେ ତାୱାରେ। ତ ଚାଲନ୍ତୁ ଆମେ ବନେଇବା ଟିକା ତାୱାରେ। ତାୱା ଆମର ଗରମ ହୋଇଗଲାଣି, ସେଥିରେ ଆମେ 2 ଚାମଚ ତେଲ ଦେଇଦେଲେ, ମୁଁ ଏଠି ରିଫାଇନ୍ ତେଲ ଦେଇଛି, ତେଲ ଗରମ ହୋଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ ଟିକା କେମିତି ବନେଇବା ତାୱାରେ। ଏ ଦେଖନ୍ତୁ, ଆମର ଚିକେନ୍ ବହୁତ ଭଲ ଭାବରେ ମ୍ୟାରିନେଟ୍ ହୋଇକି ଅଛି, ଭଲ ଭାବରେ ଆମର ମସଲା ସାଙ୍ଗରେ ଗୋଳେଇ ହୋଇଯାଇଛି। ଆଉ ୟାକୁ ଆମେ ଜମା ବି ବେଶୀ ସମୟ ରଖିନି, ଯଦି ଆପଣ ଚାହିଁବେ ରଖିପାରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏମିତି ହାଇରେ ହିଁ ରଖିବା, ଜମା ବି ସ୍ଲୋ କରିବା ନାହିଁ। ଆମର ସବୁ ଚିକେନ୍କୁ ଏହିପରିକା ଆମେ ତାୱାରେ ପକେଇ ନେବା। ଏ ଦେଖନ୍ତୁ, ଚିକେନ୍ ଟିକାକୁ ଆକ୍ଚୁଆଲି ଗ୍ରିଲ୍ କରାଯାଇଥାଏ, ନହେଲେ ତାକୁ ଆପଣ ପୋଡ଼ିକି ବି କରିପାରିବେ, ନଚେତ ଆପଣ ତାକୁ ଗ୍ରିଲ୍ରେ ବି ବନେଇକି ଟିକା ମସଲା ବନେଇ ପାରିବେ। ଆଉ ଆପଣମାନଙ୍କୁ ବହୁତ ସୁବିଧା ହେବା ପାଇଁ ମୁଁ ତାୱାରେ ବନାଉଛି, ଯାହାଦ୍ୱାରା କି ସମସ୍ତେ ବନେଇ ପାରିବେ, ଆଉ ତାୱାରେ ବହୁତ ଜଲ୍ଦି ବି ହୋଇଯାଇଥାଏ। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ସ୍ଲୋ କରିବେନି, ନହେଲେ ଚିକେନ୍ ମଏଶ୍ଚର୍ ରିଲିଜ୍ କରିବ, ଆଉ ଯେଉଁ ଗ୍ରିଲ୍ର ଦାଗ ହେବା କଥା ଚିକେନ୍ ଉପରେ ସେଇଟା ହେବନି। ତ ଚାଲନ୍ତୁ, ଏଠି 1 ମିନିଟ୍ ହୋଇଗଲାଣି, ଗ୍ୟାସ୍ର ଫ୍ଲେମ୍ ହାଇରେ ଥିଲା। ଏବେ ଆମେ ଚେକ୍ କରିବା ଆମର ଚିକେନ୍ରେ କେତେ ସୁନ୍ଦର କଲର୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଆମେ ଓଲଟେଇବା, ଏ ଦେଖନ୍ତୁ, ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଆମେ ସବୁ ଚିକେନ୍କୁ ଏକଦମ ସତର୍କତାର ସହିତ ଓଲଟେଇ ଦେବା। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି, ଆଉ ଏହିପରିକା ଆମେ ଏପଟ ସେପଟ କରିକି ଆମର ଚିକେନ୍କୁ ବହୁତ ଭଲ ଭାବରେ ଫ୍ରାଏ କରିବା, ଯାହାଦ୍ୱାରା କି କଲର୍ ଆସିବ, ଆଉ ତା ସହିତ ଚିକେନ୍ଟା ବି ବହୁତ ହି ସ୍ୱାଦିଷ୍ଟ ହେବ। ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ରେ ଅଛି, ଆମେ ଟିକାକୁ ଏହିପରିକା ଆମେ ତାୱାରେ ଭାଜୁଛେ। ଚାରିପଟ ସାଇଡ଼୍ ଆମର ଟିକା ହୋଇଗଲାଣି, କଲର୍ ବହୁତ ବଢ଼ିଆ ଆସିଛି, ଆଉ ଗ୍ରିଲ୍ର ଦାଗ ବଢ଼ିଆ ଆସିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା, ଆଉ ୟାକୁ ଢାଙ୍କୁଣୀ ଦେଇଦେବା, ୟାକୁ ଆମେ ଏମିତି ଘୋଡ଼େଇ ଦେବା, ଯାହାଦ୍ୱାରା କି ଚିକେନ୍ଟା ଭିତରୁ ବି ଟିକିଏ ସଫ୍ଟ ହୋଇଯିବ, ବେଶୀ ହାର୍ଡ଼ ରହିବନି, ତାହା ସିଝିଯିବ। ତ ଏହିପରିକା ଆମେ 1 ମିନିଟ୍ ରହିବା ପାଇଁ ଦେବା। 1 ମିନିଟ୍ ହୋଇଗଲା, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଆମେ ଚିକେନ୍କୁ ଆରପଟ ସାଇଡ଼୍ ଚୁଲାକୁ କାଢ଼ିଦେବା। ବର୍ତ୍ତମାନ ଆମେ ପୁଣି ଥରେ ଗ୍ୟାସ୍କୁ ଅନ୍ କରିକି କଡ଼େଇ ଗରମ କରୁଛେ। ଆମର ଚିକେନ୍ ଟିକା ହୋଇଗଲାଣି, ତାକୁ ଆମେ ସାଇଡ଼୍ରେ ରଖିଛେ,
ଗ୍ୟାସ୍ ଆମର ଅନ୍ ଅଛି, ଏବେ ଆମେ କଡ଼େଇ ଗରମ କଲି, ଏଇଥିରେ ଆମେ ଗ୍ରେଭି ବନେଇବା। ସେଥିପାଇଁ ଏଥିରେ ଆମେ ତେଲ ଦେଉଛେ, ରିଫାଇନ୍ ତେଲ ଆମେ 2.5 ଚାମଚ ଦେଲେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ପିଆଜକୁ ପକେଇ ନେବା। ଏଥିରେ ଆମେ କଟା ପିଆଜ ବି ପକେଇ ପାରିବା, ହେଲେ ବଟା ପିଆଜରେ ବହୁତ ଭଲ ଟେଷ୍ଟ ଆସିଥାଏ, ତ ଆପଣମାନେ ବି ବଟା ପିଆଜ ପକେଇ ପାରିବେ। ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ବାଟିକି ପକେଇଛି। ଆପଣ ତାକୁ କୋରିକି ବି ପକେଇ ପାରିବେ, ମାନେ ଆପଣଙ୍କର ପିଆଜକୁ ଆପଣ ଗ୍ରେଟର୍ରେ ଗ୍ରେଟ୍ କରିକି ବି ପକେଇ ପାରିବେ। ମୁଁ ୟାକୁ ଗ୍ରାଇଣ୍ଡର୍ରେ ଟିକିଏ ବାଟି ଦେଇଥିଲି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଥିରେ ଆମେ ଟିକିଏ ଅଦା ରସୁଣ ପେଷ୍ଟ ବି ପକେଇ ନେବା, 1/2 ଚାମଚ ପାଖାପାଖି। ଭଲ ଭାବରେ ଗୋଳେଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଦିଅନ୍ତୁ, ଲୁଣ ଟିକିଏ ପକେଇ ନେବା, ଯାହାଦ୍ୱାରା କି ବହୁତ ଭଲ ଭାବରେ ଆମର ମସଲାଟା ଭାଜି ହୋଇଯିବ। ଏଥିରେ ଆମେ ପକେଇବା 1/4 ଟିସ୍ପୁନ୍ ଧନିଆ ପାଉଡ଼ର, 1/4 ଟିସ୍ପୁନ୍ ଜିରା ପାଉଡ଼ର। ଏବେ ଆମେ ଗରମ ମସଲା 1/4 ଟିସ୍ପୁନ୍ ପକାଉଛେ, ହଳଦୀ ପାଉଡ଼ର 1/4 ଟିସ୍ପୁନ୍, ସବୁ ଆମେ 1 ଚାମଚର 4 ଭାଗରୁ ଭାଗେ ପକେଇଲେ। ଲଙ୍କା ଗୁଣ୍ଡ ଆମେ ସ୍ୱାଦ ଅନୁସାରେ ପକେଇବା। ଏଗେନ୍ ମୁଁ କହି ରଖୁଛି, ଏଇଟା ହେଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କି ରାଗ ବେଶୀ ହୁଏନି, ତ ଆପଣ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ଚିନି ଆମେ 1/2 ଚାମଚ ପକାଉଛେ, ଯାହାଦ୍ୱାରା କି ଟେଷ୍ଟଟା ବହୁତ ଭଲ ବାଲାନ୍ସ ହୋଇଥାଏ। ଭଲ ଭାବରେ ଆମେ ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ରେ ଅଛି, ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିବା। ଟିକେ ଭାଜି ହୋଇଗଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା, ମସଲାକୁ କଷିବା। ଏକାଥରକେ ଅଧିକା ପାଣି ଦିଅନ୍ତୁ ନାହିଁ, ଅଳ୍ପ ଅଳ୍ପ କରି ପାଣି ଦେଇକି ମସଲାକୁ କଷି ନିଅନ୍ତୁ। ଆମେ ମସଲାକୁ ସେପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ବାସ୍ନା ନ ଯାଇଛି ସେତେବେଳେ ପର୍ଯ୍ୟନ୍ତ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା, ଆଉ ମସଲାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ସାଇଡ଼୍ରୁ ତେଲ ରିଲିଜ୍ ନ ହୋଇଛି। ଭଲ ଭାବରେ କଷିଲା ପରେ ଏଥିରେ ଆମେ ପକେଇବା ଟମାଟୋ ପେଷ୍ଟ। ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର 1 ଟମାଟୋକୁ ଭଲ ଭାବରେ ବାଟିକି ଗ୍ରାଇଣ୍ଡର୍ରେ ମୁଁ ଏଠି ପକେଇ ନେଇଛି, ଆଉ ଟମାଟୋକୁ ବାଟିବା ଦ୍ୱାରା ଆମର ଗ୍ରେଭିଟା ବହୁତ ଭଲ ଭାବରେ ବହଳା ହୋଇଥାଏ, ତ ସେଥିପାଇଁ ଟମାଟୋକୁ ମୁଁ ଏଠି ବାଟିକି ପକେଇଛି। ଭଲ ଭାବରେ ଗୋଳେଇ ନେବା, ମସଲାକୁ ପୁଣି ଥରେ କଷିବା ଆଉ 2-3 ମିନିଟ୍। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା ଆମର ଗ୍ରେଭି ପାଇଁ, ମନେ ରଖିବେ ଏଥିରେ ବେଶୀ ଲୁଣ ପକେଇବା ନାହିଁ। ମସଲା ବହୁତ ଭଲ ଭାବରେ କଷି ହେଉଛି, ଆପଣମାନେ ଦେଖିପାରୁଛନ୍ତି ତା'ର ଟେକ୍ସଚର୍, ସାଇଡ଼୍ରେ ଅଏଲ୍ ରିଲିଜ୍ ହୋଇଗଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି, ଏ ଷ୍ଟେଜ୍ରେ ଆମେ କାଜୁ ପେଷ୍ଟ ପକେଇବା। ମୁଁ ଏଠି 5ଟା କାଜୁକୁ ଭଲ ଭାବରେ ବାଟି ନେଇଛି, ଆଉ ବାଟିବା ପୂର୍ବରୁ କାଜୁକୁ ବତୁରେଇବା ନିଶ୍ଚୟ। ବତୁରେଇକି ବାଟିବା ଦ୍ୱାରା କାଜୁଟା ବହୁତ ଭଲ ଭାବରେ ପେଷ୍ଟ ହୋଇଥାଏ। ମାତ୍ର 5ଟି କାଜୁକୁ ମୁଁ ବାଟିଛି। ଏବେ ଆମେ କାଜୁ ପେଷ୍ଟକୁ ଏଥିରେ ପକେଇ ନେଲେ ଭଲ ଭାବରେ ଗୋଳେଇକି ତାକୁ ଆମେ ଟିକିଏ ସମୟ କଷି ନେବା। କାଜୁ ପେଷ୍ଟ ପକେଇବା ପୂର୍ବରୁ ଆପଣ ଧ୍ୟାନ ରଖିବେ ଯେମିତି ମସଲାଟା ଭଲ ଭାବରେ କଷି ହୋଇଥିବ, ଆଉ ତା'ର ଯେଉଁ କଞ୍ଚା ବାସ୍ନାଟା ଚାଲିଯାଇଥିବ। କାଜୁ ପେଷ୍ଟ ପକେଇ ସାରିଲା ପରେ ଆମର ମସଲାର ଗ୍ରେଭିଟା ଟିକିଏ ବହଳା ହୋଇଯାଇଥାଏ, ତଥାପି ଆମେ ତାକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ଦେଇଥିଲେ। ଆଉ ଆପଣମାନେ ଦେଖିପାରୁଛନ୍ତି ତେଲ କେତେ ସୁନ୍ଦର ଭାବରେ ରିଲିଜ୍ ହୋଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା, ମସଲା ବହୁତ ବଢ଼ିଆ ଭାବରେ କଷି ହୋଇଯାଇଛି, ଆଉ ସାଇଡ଼୍ରୁ ତେଲ ବି ଦେଖାଯାଉଛି। ଏବେ ଆମେ କାଜୁ ବାଟିଥିବା ଯେଉଁ ଜାଗାଟା ସେଇଥିରେ ଆମେ ପାଣି ଏଥିରେ ପକେଇ ନେଲେ ଆମ ଗ୍ରେଭି ପାଇଁ ପାଣି ଆମେ ପକାଉଛେ। ଆପଣ ନର୍ମାଲ୍ ପାଣି ବି ଦେଇପାରିବେ, ନହେଲେ ଗରମ ପାଣି ବି ଦେଇପାରିବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେ ଅନୁସାରେ ପାଣି ଦିଅନ୍ତୁ। ଗ୍ୟାସ୍କୁ ହାଇରେ ରଖିକି ଆମେ ମସଲାର ଯେଉଁ ଗ୍ରେଭିଟାକୁ ଆମେ ଫୁଟାଉଛେ। ମସଲା ଏକଦମ ରେଡ଼ି ହୋଇକି ଅଛି, ଟିକ୍କା ବି ଆମର ରେଡ଼ି ଅଛି। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଏଇ ଚିକେନ୍ ଟିକାକୁ ଆପଣ ଆଜ୍ ଏ ସ୍ନାକ୍ସ ଏମିତି ବି ଖାଇପାରିବେ, ପିଲାମାନେ ତ ବହୁତ ଭଲ ପାଆନ୍ତି, ଆପଣ ନିଶ୍ଚୟ ଘରେ ବନେଇବେ। ମସଲା ଆମର ଏକଦମ ଭଲ ଭାବରେ ରେଡ଼ି ଅଛି, ଫୁଟୁଛି, ବହୁତ ବଢ଼ିଆ କ୍ରିମି ହୋଇଛି, ବହୁତ ହି ବଢ଼ିଆ ଟେକ୍ସଚର୍ ଆସିଛି। ଏବେ ଆମେ ଚିକେନ୍ ଟିକାକୁ ଏଥିରେ ଢାଳି ନେବା, ସବୁତକ ମସଲା ସହିତ ଆମେ ଏଠି ଢାଳି ନେଉଛେ। ଚିକେନ୍ ଟିକାରେ ଲାଗିଥିବା ସବୁ ମସଲାକୁ ଆମେ ଏଠି ନେଇଯାଉଛେ, ଯାହାଦ୍ୱାରା କି ସବୁ ଫ୍ଲେଭର୍ ପଳେଇ ଆସିବ। ପ୍ୟାନ୍ରେ ଲାଗିଥିବା ତେଲକୁ ବି ଆମେ ମିକ୍ସ କରିବାନି, ସେଥିରେ ଆମେ ଅଳ୍ପ ପାଣି ଦେଇକି ଏଥିରେ ଆମେ ଢାଳି ନେବା। ଏପରିକା ଗୋଳେଇ ନେବା, ଚିକେନ୍ ସିଝିଯାଇଛି, ବେଶୀ ସମୟ ସିଝିବା ଆବଶ୍ୟକ ନାହିଁ।
ଆମ ଗ୍ରେଭିଟା ବି ପରଫେକ୍ଟ ବହଳା ଅଛି। ମାତ୍ର ଗୋଟିଏ ମିନିଟ୍ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡିୟମ୍ରେ ରଖିକି ସିଝେଇବା, ଯାହାଦ୍ୱାରା କି ଚିକେନ୍ର ଯେଉଁ ଫ୍ଲେଭର୍ଟା ଏକଦମ ଭଲ ଭାବରେ ଆମର ଗ୍ରେଭିରେ ପଳେଇ ଆସିବ। କସୁରୀ ମେଥି ଆମେ ଗୋଟିଏ ଚାମଚ ପକେଇ ନେଲେ, ଧନିଆ ପତ୍ର ଟିକେ ପକେଇ ନେବା, ଗୋଳେଇ ନେବା। ଏବେଠୁ ବାସ୍ନା ବହୁତ ବଢ଼ିଆ ଆସିଲାଣି, ଢାଙ୍କି ଦେବା ଆଉ ମିଡିୟମ୍ ଫ୍ଲେମ୍ରେ ମାତ୍ର ଗୋଟିଏ ମିନିଟ୍ ପାଇଁ ତାକୁ ଆମେ ଏମିତି ଢାଙ୍କିକି ରଖିବା। ଆପଣ ଚାହିଁଲେ ସ୍ଲୋ ଫ୍ଲେମ୍ ବି କରିପାରିବେ, ଯଦି ଆପଣଙ୍କର ଝୋଳ ଟିକେ ପାଣିଆ ଅଛି ତାହେଲେ ଆପଣ ହାଇ କରିଦିଅନ୍ତୁ, ବେଶୀ ବହଳା ଥିଲେ ସ୍ଲୋ କରିଦିଅନ୍ତୁ, ଆଉ ମୋ ପରିକା ବହଳା ଥିଲେ ମିଡିୟମ୍ରେ ଚଳିବ। ଏବେ ଆମେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା, ପାଞ୍ଚ ମିନିଟ୍ ପରେ ଆମେ ଚେକ୍ କରିବା। ଏଇ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଚିକେନ୍ ଟିକା ମସଲା ବର୍ତ୍ତମାନ ରେଡ଼ି ହୋଇଗଲା, ୟା ଉପରେ ଆମେ ଫ୍ରେଶ୍ କ୍ରିମ୍ ପକେଇ ନେବା। ଆଉ ଆପଣ ଚାହିଁଲେ କ୍ରିମ୍କୁ ସ୍କିପ୍ ବି କରିପାରିବେ, ଫ୍ରେଶ୍ କ୍ରିମ୍ରେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ରରେ ଗାର୍ନିଶ୍ କରିକି ସର୍ଭ କରିବା ଆମର ଗରମା ଗରମ ଚିକେନ୍ ଟିକା ମସଲା। ଦେଖନ୍ତୁ କେତେ ଭଲ ଭାବରେ ସିଝିଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭି ଆପଣ ଦେଖିବେ, ଏଇ ଦେଖନ୍ତୁ, ରୁଟି ନାନ୍ ସବୁଥିରେ ଆପଣ ଏହାକୁ ଖାଇପାରିବେ। ଅଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ଆପଣଙ୍କ ମନକୁ ଛୁଇଁଲା, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ ନିଶ୍ଚୟ କ୍ଲିକ୍ କରିନେବେ, ଆଉ ସମସ୍ତଙ୍କ ସାଙ୍ଗରେ ଏହାର ଲିଙ୍କ୍କୁ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ରେସିପିକୁ ଟ୍ରାଏ ନିଶ୍ଚୟ କରିବେ, କେମିତି ଲାଗିଲା ଜଣେଇବେ। ଏହିପରିକା ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଆଉ ମୋ ଚ୍ୟାନେଲ୍ରେ ବହୁତ ଭଲ ଭଲ ରେସିପି ବି ଅଛି, ଆପଣମାନେ ତାକୁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।